ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ। ଆଜ୍ଞା ନମସ୍କାର, ମୁଁ ଗାୟିକା କଳ୍ପନା ନାୟକ କହୁଛି। ଆଜି ମୋର ବିଷୟବସ୍ତୁ ଥିଲା ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ଉପରେ ଅଭିରାମ ତତ୍ତ୍ୱ ଲୀଳାମୃତ କଥାବସ୍ତୁ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ କଳିଯୁଗର ଯେ ହେଉଛନ୍ତି ସ୍ଥୂଳ ଶରୀରରେ ଦ୍ୱିତୀୟ ଅବତାର ବୋଲି ଅନେକ ଅନେକ ମତବାଦ ରହିଛି। ସେଇ ଠାକୁର ଅଭିରାମ ପରମହଂସ ସୃଷ୍ଟିକି କାହିଁକି ଆସିଥିଲେ ଏବଂ ତାଙ୍କର ଚିନ୍ତାଧାରା କ'ଣ ଥିଲା, ସେ କେଉଁ ବାର୍ତ୍ତା ଦେବାକୁ ଆସିଥିଲେ। ଯେତେବେଳେ ମହାଭାରତ ଯୁଦ୍ଧ 17 ଦିନ ଓଳିଏ ସଂଗଠିତ ହୋଇଥିଲା, ଭଗବାନ କୃଷ୍ଣ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ 18 ଅଧ୍ୟାୟ ଗୀତା ଜ୍ଞାନ କହିଥିଲେ। ଶେଷରେ ଗୋଟିଏ ଶ୍ଳୋକ ଭଗବତ ଗୀତାର ଶେଷ ନିର୍ଯ୍ୟାସ ପ୍ରଭୁ ମୋର କହିଥିଲେ ଅର୍ଜୁନକୁ, ସର୍ବଧର୍ମାନ ପରିତ୍ୟଜ୍ୟମ ମାମେକମ୍ ଶରଣଂ ବ୍ରଜ। ହେ ଅର୍ଜୁନ, ସବୁ ଧର୍ମକୁ ତୁମେ ସମ୍ମାନ ଦିଅ, ମାମ ଏକମ୍ ଶରଣଂ ବ୍ରଜ, ମୁଁ ଏକ, ମୋ ପାଖରେ ତୁମେ ନିଜକୁ ସମର୍ପଣ କରିଦିଅ। ଏହି କଥା କହିଥିଲେ ସିନା ପ୍ରଭୁ ମୋର। ମହାଭାରତ ଯୁଦ୍ଧ ସରିଗଲା, କିନ୍ତୁ ଅର୍ଜୁନଙ୍କୁ ଠାକୁରେ କହିଲେ ନାହିଁ ଯେ ସମର୍ପଣ କିପରି କରିବେ, ସେ ସୂତ୍ରଟି କହିନଥିଲେ। ଯେହେତୁ ସମର୍ପଣ ସୂତ୍ର ମହାଭାରତ ଯୁଦ୍ଧରେ ଭଗବାନ କୃଷ୍ଣ ଅର୍ଜୁନକୁ କହିନଥିଲେ, ସେଥିପାଇଁ ଠାକୁରେ ମୋର କଳିଯୁଗରେ ସ୍ଥୂଳ ଶରୀରରେ ଦ୍ୱିତୀୟ ଅବତାର ରୂପରେ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ରୂପରେ କରମଳା ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଭୋଇପଡ଼ା ଗ୍ରାମରେ ସରସ୍ୱତୀ ନଦୀ କୂଳରେ ଜନ୍ମ ନେଲେ ଏବଂ ସେ ଆସିଥିଲେ ସମର୍ପଣ ସୂତ୍ର କହିବା ପାଇଁ। ଯେହୁତର ମନ୍ତ୍ର ଜଗତେ ସ୍ୱତନ୍ତ୍ର, ପୂଜିତ ତଳ ମର୍ତ୍ତ୍ୟ ନାକ ଲୋକ, ହେ କରୁଣାମୟ ସେହି ତୁମେ ସ୍ୱୟଂ, ଧରିଛି ପରାମୁ ସେହି ପଦକ। ତେଣୁ ଆପଣମାନେ ଏଇ ଯେଉଁ ଠାକୁରଙ୍କର ଲୀଳା ଚରିତ କଥାବସ୍ତୁ ଆଜି ଏ ଅଧିନା ପାଖରୁ ଶ୍ରବଣ କଲେ, ଆଜ୍ଞା ଆପଣମାନେ ଦେଖନ୍ତୁ, ଡକ୍ଟର ମାୟାଧର ମାନ ସିଂ ପାରିକୁଦ୍ର କବି ଗୋଟେ ସୁନ୍ଦର ନିର୍ଯାସ ଦେଇଛନ୍ତି। ଆଜ୍ଞା କହିଲେ, କିଏ କାହା ପାଇଁ ନଷ୍ଟ ହୁଏ ଶୁଣନ୍ତୁ ନା, ବାପ ଲାଗି ପୁଅ ବାଳୁଙ୍ଗା ହୋଇ ହେଲେ ମା, ଏ ଝିଅ ଲାଗି ମା ଭାଇ, ପର ଝିଅ ଯେବେ କାନ ଫୁକିଲା ଲୋ ଭଗାରି ହୋଇ। ବାପ ଲାଗି ପୁଅ ବାଳୁଙ୍ଗା ହୁଏ, ଝିଅ ଲାଗି ମା ଦାୟୀ ହୁଏ, ପର ଝିଅ ଯେବେ କାନରେ କହିଦିଏ ଭାଇ ହେଇଯାଏ ଭଗାରି, ଦୁଆର ମଝିରେ ପାଚେରୀ ଠିଆ ହେଇଯାଏ। ସ୍ତ୍ରୀ କଥାରେ ସ୍ୱାମୀ କ'ଣ କଲେ, ଡାକିଲେ କହିଲେ, ବୋଉଲ ତୁ ଆଜି ଟିକେ ଘର ଜଗିଥା, ଆମେ ଟିକେ ବେଲମୂଳ ଆଶ୍ରମ ଯାଉଛୁ, ଠାକୁର ଅଭିରାମ ପରମହଂସ ଆସିଛନ୍ତି, ତାଙ୍କୁ ଟିକେ ଦର୍ଶନ କରି ଆସିବୁ। ଦେଖନ୍ତୁ ଆଜ୍ଞା, ମା ଯେତେ କଷ୍ଟ ପୁଅ ଦଉ, ବୋହୁ ଯେତେ କଷ୍ଟ ଦଉ, ମା ସବୁବେଳେ ଚାହେଁ ମୋ ପୁଅ କେମିତି ଭଲରେ ଥାଉ। ମା କେବେ କହେ ନା ଯେ ମୋ ପୁଅ ହଇରାଣ ହେଇଯାଉ ବୋଲି। ବୁଢ଼ୀ ମା ଏକାଥରେ ରାଜି ହେଇଗଲା, କହିଲା, ଧନରେ ଯା ଯା, ତୁ ଯା, ମୁଁ ଘର ଜଗିଛି। ମାକୁ ଜଗେଇ ଦେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଚାଲିଗଲେ। ଏ ଧୀରବାର କୌତୁକି ଶ୍ରବଣ, ସ୍ୱାମୀ ସ୍ତ୍ରୀ ଦୁହେଁ ପୁଣି କରିଲେ ଗମନ, ଶୁଣ ଶୁଣ ଶୁଣ, ମୋର ବିଦ୍ୱାନ ମଣ୍ଡଳୀ, ମାଲୋ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଚାଲିଗଲେ, ବେଲମୂଳ ଆଶ୍ରମରେ ପହଞ୍ଚିଛନ୍ତି। ଆଶ୍ରମ ଭିତରେ ମୋ ପ୍ରଭୁ ମୋ ଧନବାଳି ବସିଛନ୍ତି। ଆଜ୍ଞା ଭକ୍ତମାନଙ୍କର ରୁଣ୍ଡ ଏତେ ଭିଡ଼ ଯେ କହିଲେ ସରିବନି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବାହାରେ ଆଜ୍ଞା ବସିଛନ୍ତି, ବସି ପଡ଼ି ସେ ଅଗଣା
ଠାକୁରଙ୍କର ମୁଖଶାଳାରେ ବସି ପ୍ରଭୁଙ୍କୁ ଗୋଟେ ପଦ ନିବେଦନ କରିଛନ୍ତି। ବେଦାନ୍ତ ବାବୁ ସ୍ୱାମୀ ସ୍ତ୍ରୀ ଦୁହେଁ ଯାକ ଡାକୁଛନ୍ତି। ଠୁଳ କରିଛ କରୁଣା ରିକି ମୁଠା ବକଲି ହରି ନାମ ତରିକି ଠୁଳ କରିଛ କଠା ବକଲି ହରି ଲାଗିଲା ଠାର ମାରି ଥଲି ଦେଉଛ ଜଳେ ଠାସ କରେ କରି ଠାସ କରେ ଠକି ଦେଲ ଠିକେ ଫଟିଆ ଠାକୁର ଠକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବାହାରେ ଠିଆ ହେଇ ପ୍ରଭୁଙ୍କୁ ମୋର ଡାକୁଛନ୍ତି, ଠାକୁରେ ଆମ ଦୁଃଖ କ'ଣ ମୋଚନ କରିବନି। ଏଇ ସମୟରେ ଆଜ୍ଞା ବାହାରି ଆସିଲେ ବନବିହାରୀ ବାବା ବେଲମୂଳ ଆଶ୍ରମ ଭିତରେ। ଆଶ୍ରମ ଭିତରେ ଠାକୁରଙ୍କ ପାଖରେ ସେବାରେ ଥିଲେ ଆଜ୍ଞା ବନବିହାରୀ ବାବା ବାହାରି ଆସିଲେ। ଡାକିଲେ କହିଲେ ବାବୁ ତମେ କୋଉଠୁ ଆସିଛ? ନା ବନ୍ଦରେଶ୍ୱରରୁ ଆସିଛୁ ବାବା, ଟିକେ ଠାକୁରଙ୍କୁ ଦର୍ଶନ କରିବୁ। ଆପଣ ମାନେ ବିଚାର କରନ୍ତୁ ଯେତେବେଳେ ଏତିକି କହିଦେଇଛନ୍ତି କହିଲେ ବହୁତ ତ ଭିଡ଼ ହେଇଛି ନା ବାବା, ଟିକେ ଯାଆନ୍ତୁ ଆପଣ ପ୍ରଭୁଙ୍କୁ କହିବେ ଆମେ ଟିକେ ତାଙ୍କୁ ଖାଲି ଦର୍ଶନ କରିକି ଚାଲିଯିବୁ। ବନବିହାରୀ ବାବା ଭିତରକୁ ଗଲେ, ଭିତରକୁ ଯାଇ ପଚାରିଲେ କହିଲେ ଠାକୁରେ ସେ ବନ୍ଦରେଶ୍ୱର ଗ୍ରାମରୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଛନ୍ତି, ଆପଣଙ୍କୁ ଟିକେ ଦର୍ଶନ କରିବାକୁ ଚାହୁଁଛନ୍ତି, ଆପଣ ଟିକେ ଅନୁମତି ଦେଲେ ମୁଁ ତାଙ୍କୁ ଭିତରକୁ ଡାକିବି। ଆପଣମାନେ ବିଚାର କରନ୍ତୁ ମୋ ଠାକୁରେ ସଙ୍ଗେ ସଙ୍ଗେ ଚେଇଁ ଉଠିଲେ, କହିଲେ ବନବିହାରୀ ବାବା ଯାଅ କହିଦବ ତାଙ୍କ ଅଲଜା ପୋଡ଼ା ମୁହଁକୁ ଠାକୁରେ ଦେଖିବେ ନାହିଁ, ଆଉ ମଧ୍ୟ କହିବ ତାଙ୍କୁ ଚେତାବନୀ ଦେଇଦେବ ତାଙ୍କ ମାଆକୁ ଯେଉଁଦିନ ଏକାଠି କରି ମାଆର ସେବା କରିବେ ସେଇଦିନ ଯାଇକି ତାଙ୍କ ମନସ୍କାମନା ପୂର୍ଣ୍ଣ ହବ। ଜୟ ନାରାୟଣ ସ୍ୱାମୀଙ୍କର, ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ବୋଲ ନନ୍ଦ କର। ହରିବୋଲ ହରିବୋଲ ହରିବୋଲ। ଦେଖନ୍ତୁ ଆଜ୍ଞା, ଠାକୁରେ ମୋର ନିଦାଘ ବାଣୀ କହିଦେଲେ। ବନବିହାରୀ ବାବା ଯେତେବେଳେ ଆସି କହିଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆଜ୍ଞା ଆଉ କ'ଣ ସେଠି ଅଛନ୍ତି, ସଙ୍ଗେ ସଙ୍ଗେ ଫେରି ଆସିଲେ, ଏକ ମୁହାଁ ହେଇ ଚାଲି ଆସିଲେ। ଚାରିଟା ପାଞ୍ଚଟା ବାଜିଲାଣି, ଗୋଧୂଳି ସମୟ, ମା ବୁଢ଼ୀ ଦୁଆର ମୁହଁରେ ଅପେକ୍ଷା କରିଛି। ମୋ ପୁଅ ବୋହୂ ଦୁଇ ଜଣ ଗଲେଣି ସକାଳୁ, କାହିଁ ଏଯାଏ ଆସିଲେନି, ପାଟିରେ ଗଣ୍ଡେ କିଛି ଦେଇନାହାନ୍ତି, କୁଆଡ଼େ ଗଲେ? ମା ଚାହିଁ ବସିଛି, 80 ବର୍ଷର ମା ବୁଢ଼ୀ ହେଲା କ'ଣ ଜାଣନ୍ତି, ଇଏ ସାର ଆଉ ତାଙ୍କ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇ ସିଧାସଳଖ ମାଆର ଗୋଡ଼ ତଳେ ପଡ଼ିଗଲେ। ଡାକିଲେ ବୋଉଲୋ ତୁ ଯଦି ଚାହିବୁ ଏ ବଂଶ ରକ୍ଷା ହବ, ତୁ ଯଦି ନ ଚାହିବୁ ଏ ବଂଶ ବୁଡ଼ିଯିବ। ମା ତ ପାଦର ଧୂଳି ଦେ ମୋ ମଥାରେ ବଳି ଜନମି ଜନମି ଗୁଣ ଗାଉଥିବି, ଜନମେ ଜନମେ ଗୁଣ ଗାଉଥିବି। ଏ ମା
करी तो तेज पवारी मा मा तो पाद रघुली जनमे जनमे गुण गाउथिबी जनमे जनमे गुण गाउथिबी करी तो तेज पारी मा मा तो पादर धूली देव थारे स्वामी स्त्री दुई जन जे को जाने ना मंत्र जाने ना तंत्र भक्ति जाने ना मंत्र जाने ना भक्ति जाने ना जानी खाली एति तु ही मोरी मा जानी खाली एति तु ही मोरी तोहरी मंदिर आसी निज हाथरे तो पासरे दैछि दीप जाली मा तो पाद रघुड़ी देव मथारे बोली मा तो पाद रघुड़ी देव मथारे बोली बुढ़ी मा बुढ़ी मा कौन कला के रागि आज्ञा कड़े भूली गला दुईज पु बो को कोल को नहीं आसी दुईज को गेल कर पकला पिठी से हाथ मारिदेला कहला धन रे मु कौन तुम उपर रागि ना बोल आज आज तू आ गुहाल घर रही आमरी पाखरे रही आमे तो सेवा करू आमे तोर खाइबा पीबा बुझिबु ए बहु तू आम पाखरे रहिबु आपण माने विचार करंतु हे मोर जननी माने टिके चिंता करंतु मा को एते जंत्रणा पुओ बहु देले एते कष्ट देले हेले मा तथापि टिके रागिलानी काहे कि आज्ञा ना मो धन पर सुंदर पदटे लिखि देले मो कालिया चंद्र जा लिखिछि ना आपण माने विचार करि परिबेनि कहले हेले कु संतान नुहंती को मातो ये सुना नहीं पुत्र दंड दिए सुना नहीं दंड दिए मातो सुना नहीं दंड दिए संसार रे कु पुत्र पछा थाई परंती मा केबे कुमाता नुहे आज्ञा काहीकि ना मार हृदय कौनसी ना कौनसी कोण अनुकोण रे टिके ना टिके कौनसी स्थान रे भी स्नेह ममता पूरी रही छिलो मा मा केबे खराब हेई पारे ना मा केबे पुओ उपरे रागी पारे ना विचार करन तुमर गुणग्राही व्यक्ति मंडली मार कल्याण हेई गला आज्ञा गोटिए वर्ष पूरीला बेलकु रे वेदांत बाबू बहु कोण रे पुआटिए ये कुआ कुआ है कांदिला रे अच्युतानंद महापुरुष लिखिले कले कोटिए देवता पूजिले गोटिए फल नहीं काया देवता को मन रे दिने चिन्हिलु कले जीवन सारा जदि आज्ञा कोटि कोटि शिवलिंग रे आपण गरा गरा क्षीर ढाळिबे हेलो मा गोटे फल मिलिबो शिवलिंग कोण बर देबे काया देवता को मन रे जिने चिन्हिलु नाही जे शरीर धारी ठाकुर कथा कुआ ठाकुर तांकु दिने हेले तू चिन्हि पारलुनि तेणु आज्ञा थरुटाए मन रखंतु आज्ञा देवता देवता रहिले आम घरे से हेले किए ना आम बापा आ मा जे ये देह को आमको देले देकि बतैले तेणु सी हेले देवता तेणु आपण माने विचार करंतु मु पचारी साधुआ कहले कहले दियो देखी जीवा गो सही ये देउळ रे दियो देवता नहीं रो वेदांत बाबू देउळ भीतर दियो अछ देवता नहीं
ଆଚ୍ଛା ଦେଇକିରି ବତେଇଲେ ବାପା ବୋଉ ହେଲେ ଦେବତା ଦେବତା ଦିଅ କାହିଁ ତାଙ୍କ ନାଁ ହେଲା ତାଙ୍କ ନାଁ କାହିଁ ଦିଅ ହେଇଛି କିଏ ଦେଉଳରେ ଅଛନ୍ତି ତାଙ୍କ ନାଁ କାହିଁକି ଦିଅ ନା ହେ ମୋର ସଜନ ମଣ୍ଡଳୀ ମା ମାନେ ଆପଣଙ୍କର ପୁଅଟିଏ କି ଝିଅଟିଏ ନଥିଲା ଆପଣମାନେ ଗଲେ କ'ଣ କହିଲେ ଜଗନ୍ନାଥଙ୍କ ମନ୍ଦିରରେ ପ୍ରଣାମ କଲେ ହେ ପ୍ରଭୁ ବଳିଆର ଭୁଜ ହେ କାଳିଆ ସାନ୍ତ ହେ ନୀଳାଦ୍ରି ବିହାରୀ ମତେ ଯଦି ପୁଅଟିଏ ଦବ ନା ମୁଁ ତୁମକୁ ବଡ଼ ସିଂହାର ବେଶ କରିବି ତୁମ ହୁଣ୍ଡିରେ ଲକ୍ଷେ ଟଙ୍କା ପକେଇବି ମୁଁ ତୁମ ପାଇଁ ବଡ଼ ଭୋଗ କରିବି ତେଣୁ ହେଲା କ'ଣ ନା ଜଗନ୍ନାଥ ମହାପ୍ରଭୁଙ୍କୁ ତୁମେ କହିଲ ତେଣୁ ମହାପ୍ରଭୁ କ'ଣ କଲେ ନା ଆମକୁ ପୁଅଟିଏ ଦେଲେ ଦେଲେ କିନ୍ତୁ ବତେଇଲେନି କ'ଣ ବତେଇଲେନି ନା ଆମ ପୁଅ ଚୋର ହବ କି ଡକାୟତ ହବ କି ପଣ୍ଡିତ ହବ କି ମୂର୍ଖ ହବ କି ବୈଜ୍ଞାନିକ ହବ ଏ କଥା ସିଏ କହିଲେ ନାହିଁ ଆପଣ ଖାଲି ମାଗିଲେ ସିଏ ଖାଲି ଦେଲେ ତେଣୁ ସିଏ ଖାଲି ଦଉଥିବାରୁ ବେଦାନ୍ତ ବାବୁ ତାଙ୍କ ନାଁ ହେଲା ଦିଅ ସିଏ ରହିଲେ ଦେଉଳରେ ମାଗିଲେ ଦିଅନ୍ତି ମାମୁ ତୁ ପା କଣ କହୁଥିଲୁ ପଛ ମାଇର ପିଲା ଛୁଆ ହଉ ନାହିଁ ଆରେ ଦେଉଳକୁ ପଠେଇ ଦେ କୋଡ଼ିଏ ବାଇଶଟା ମାଗି ଆଣିବ ତୁ ରାଗୁଛୁ ଆଜ୍ଞା ବାପୁ କଣ ତେଣୁ ଦେଖନ୍ତୁ ଆଜ୍ଞା ଦେବତା କିଏ ଜାଣିଲେ ଦିଅ କିଏ ଜାଣିଲେ ତାହେଲେ ଠାକୁର କିଏ ଧନରେ ଦେବତା ପାଇବା ସହଜ ଦିଅ ପାଇବା ସହଜ ହେଲେ ଠାକୁରଙ୍କୁ ପାଇବାଟା ଭାରି କଷ୍ଟ କାହିଁକି ଆଜ୍ଞା ନା ଦେଇକି ବତେଇବାରୁ ଦେବତା ଖାଲି ଦଉଥିବାରୁ ଦିଅ ଠାକୁର କାହିଁ ତାଙ୍କ ନାଁ ହେଇଛି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାକାର ପ୍ରମାଣ ଦେଲେ ଦେଖନ୍ତୁ ଅଚ୍ୟୁତ କହିଲେ କହିଲେ ଠକୁ ଜାଣୁ ଆଶ୍ରା କଲା ଠାକୁର ନାମକୁ ବହିଲା ଧନରେ ହଁ କହିଲେ ଶୂନ୍ୟ ହଁ କହିଲେ ଶୂନ୍ୟ ହାଣ୍ଡି ଶୂନ୍ୟ ଭିତରେ ଠାକୁର ରହିଲେ ତେଣୁ ଗୁରୁଜୀ ସ୍ଲେଟରେ ପିଲାମାନଙ୍କୁ ଯେତେବେଳେ ପ୍ରଥମ ଖଡ଼ି ଧରି ଲେଖେଇ ଦିଅନ୍ତି ଧନ କ'ଣ ଲେଖନ୍ତି ବେଦାନ୍ତ ବାବୁ ତେଣୁ ଆଜ୍ଞା ତିନିଟା ଶୂନ କରିଦେଲେ ଗୋଟିଏ ବ୍ରହ୍ମା ଗୋଟେ ବିଷ୍ଣୁ ଗୋଟେ ମହେଶ୍ୱର ତିନିଟା ଠାକୁର ଘର ଗୁରୁଜୀ ତିଆରି କରିଦେଲେ କହିଲେ ୟାରି ଭିତରେ ତିନି ଠାକୁର ରହିଲେ କିନ୍ତୁ ଦେଖନ୍ତୁ ଆଜ୍ଞା ଭଗବାନ ବ୍ୟାସଜୀ କୃଷ୍ଣ ଦ୍ୱିପାୟନ ଭଗବାନ ବ୍ୟାସଜୀ ସଂସ୍କୃତ ଭାଗବତରେ କଲମ କଲେ କହିଲେ ଇଏ ତିନି ଶୂନ ଭିତରେ ଠାକୁର ନାହାନ୍ତି କହିଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟ ନିରାମୟ ନିରାମୟ ମଧ୍ୟ ଜ୍ୟୋତି ସଙ୍ଗ ଜ୍ୟୋତି ଭଗବାନ ତେଣୁ ତିନି ଶୂନ ନୁହେଁ କହିଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟ ନିରାମୟ ଆଉ ଗୋଟେ ଚତୁର୍ଥ ଶୂନ୍ୟ ନିରାମୟ ମଧ୍ୟ ଜ୍ୟୋତି ସଙ୍ଗେ ଜ୍ୟୋତି ଭଗବାନୟ କିନ୍ତୁ ଆଜ୍ଞା ଆପଣଙ୍କର ମହିମା ଧର୍ମର ସ୍ରଷ୍ଟା ସନ୍ଥ କବି ଭୀମ ଭୋଇ ଜାତିରେ କନ୍ଧ ଜନ୍ମରୁ ଅନ୍ଧ ଆରେ ଧନ ବଳିଷ୍ଠ ପ୍ରମାଣ ଦେଲେ କହିଲେ ଠାକୁର କିପରି ଶୂନ୍ୟ ମନ୍ଦିରରେ ଅଛନ୍ତି ଶୂନ ଭିତରେ ଅଛନ୍ତି ମୁଁ କହୁଛି ଗୋଟେ ପଦ ଶୁଣ ଆଉ ଦେଖିବା ଭୀମା ଭାଇ କଣ ଲେଖିଲେ ଭୀମା ଭାଇ ନୁହେଁ ଭୀମ ଭୋଇ ଭୀମ ଭୋଇ ଭୀମ ଭୋଇ ପ୍ରମାଣ ଦେଲେ କିପରି ଶୂନ୍ୟରେ ଠାକୁର ରହିଲେ ଏ ଶୂନ୍ୟ ମନ୍ଦିର ବିହାର ଏ ଶୂନ୍ୟ ମନ୍ଦିର ବିହାର ଏ ଶୂନ୍ୟ ମନ୍ଦିର ବିହାର ଏ ରୂପରେଖ ନାହିଁ ଯାର ଶୂନ୍ୟ ମନ୍ଦିର ରୂପରେଖ ହ ଶୂନ୍ୟ ମନ୍ଦିର ରୂପରେଖ ଦିତି ପାଦ ନଦୀ ସହି ଏକ ପାଦ ଦିତି ପାଦ ନଦୀ ସହି ଏକ ଶୂନ୍ୟ ମନ୍ଦିର ବିହାର ରୂପରେଖ ନାହିଁ ତେଣୁ ଆଜ୍ଞା ଭୀମ ଭୋଇ ନିର୍ଯାସ ଦେଲେ
କଲେ ଶୂନ୍ୟ ମନ୍ଦିର ବିହାର ରୂପରେଖ ନାହିଁ ଯାର ଠାକୁର ଶୂନ୍ୟ ମନ୍ଦିରରେ ଅଛନ୍ତି ଆଜ୍ଞା ଯାହାର ରୂପ ନାହିଁ କି ରେଖା ନାହିଁ ଟିକେ ରୁହନ୍ତୁ ଆଜ୍ଞା କାହିଁକି ଯଦି ଠାକୁର ଶୂନ୍ୟ ମନ୍ଦିରରେ ଅଛନ୍ତି ତମେ କହୁଛ ପାଇବାଟା କଷ୍ଟ ପାଇବାଟା କଷ୍ଟ କଷ୍ଟ କଣ ଆଉ କଷ୍ଟ ନୁହେଁ ମୁଁ ତ ସିଧାସଳଖ ଯାଇ ଶୂନ୍ୟ ମନ୍ଦିରକୁ ପଶିଯିବି ଆଜ୍ଞା ଠାକୁରଙ୍କୁ ଖାପକିନି ମାଡ଼ି ବସିବି କଷ୍ଟ କଣ ଇରେ ବେଦାନ୍ତ ବାବୁ କଣ ଆରେ ଭୀମ ଭୋଇ ଲେଖିଲେ କହିଲେ ଠାକୁରଙ୍କୁ କେମିତି ମାଡ଼ି ବସିବ କହିଲେ ରୂପରେଖ ନାହିଁ ଯାର ଯାହାଙ୍କର ରୂପ ନାହିଁ କି ରେଖା ନାହିଁ ତମେ କେମିତି ମାଡ଼ି ବସିବ ସେ ଶୂନ୍ୟ ମନ୍ଦିରରେ ଅଛନ୍ତି ତାଙ୍କର ରୂପରେଖ ନାହିଁ କିଛି ନାହିଁ ପ୍ରମାଣ ପ୍ରମାଣ ଭୀମ ଭୋଇ ଆଉ ଗୋଟେ ପଦ କହିଲେ ହେ ରୂପରେଖ ବାବା ନାହିଁ ଶୂନ୍ୟ ଦେହି ହେ ଅଛ ଉଦେ ହୋଇ କଣ କଣ ମନକୁ ବଜେଇବ ଆରେ ଭୀମ ଭୋଇ ଗୀତ ଗାଇଲା ବେଳେ ଖଞ୍ଜଣି ବାଦ୍ୟ ନ ବାଜିଲେ ଭୀମ ଭୋଇଙ୍କ ଭଜନଟା କେବେ ସୁନ୍ଦର ହବ ଆଜ୍ଞା କେବେ ହବ କରେଣ୍ଟ କଣ କରେକ୍ଟ କହୁନ ହଁ ତେଣୁ ତୁମ ମୃଦଙ୍ଗରେ ତୁମେ ଟିକେ ଖଞ୍ଜଣି ବାଦ୍ୟ ବଜେଇବ ବଜେଇବ ମୁଁ ଗୋଟେ ପଦ ବୋଲିବ ମୃଦଙ୍ଗରେ ଖଞ୍ଜଣି ଆଜ୍ଞା ଆଚ୍ଛା ଦେଖିବା ଦେଖିବା କେମିତି ବଜେଇବ ମୁଁ ଆଗେ ଦେଖେ ଖଞ୍ଜଣିଟା କେମିତି ଅଛି ହଁ ଦେଖି ଗୋଟା ବାଗ ଅଛି କାଇଁ କହୁଛି ବଢିଆ ବାଛି ଆଉ କଣ ବାବା ଦେଖି ହଁ ବାବା ରୂପରେଖ ନାହିଁ ଶୂନ୍ୟ ଦେହି ଅଛ ଉଦେ ହୋଇ ରୂପରେଖ ନାହିଁ ଶୂନ୍ୟ ଦେହି ଅଛ ଉଦେ ବରଷୁଛି ଜଳ ନଥାଇ ପବନ ବରଷୁଛି ଜଳ ବେଦାନ୍ତ ବାବୁ ମୁଁ ବୁଢ଼ୀ ହେଇଗଲିଣି ମୁଁ ବୁଢ଼ୀ ହେଇଗଲିଣି ତମେ ବୁଢ଼ୀ ନୁହଁ ଆରେ ଇଏ ମୋ ଗାଁ ପାଖ ମତେ ବୁଢ଼ୀ କହୁଛ ଜାଣିଛ ମାଡ଼ ଭରଣ କପାଉଲା ପଡ଼ିବନି କଣ ପାଇଁ ଆଉ ମୁଁ ବୁଢ଼ୀ ହେଇଛି ତମ ବାପା ଅଛନ୍ତି ନା ହଁ ତମ ବାପା ତମକୁ କଣ ଡାକନ୍ତି ବାପା ମତେ ଶ୍ରଦ୍ଧାରେ ବୁଢ଼ୀ ଡାକନ୍ତି ମୁଁ ସେ କହୁଛି ବୁଢ଼ୀ ବଢିଆ ନାଚୁଛନ୍ତି ଏଇ ଯୋଉ ଠାକୁରଙ୍କର ଲୀଳା ଚରିତ କଥାବସ୍ତୁ ଆଜି ଏ ଅଧିନା ପାଖରୁ ଶ୍ରବଣ କଲେ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବେ ଆପଣମାନେ ମୋତେ ଟିକେ ଲାଇକ୍ କରିବେ ଏବଂ ମୋର ଫୋନ୍ ନମ୍ବର ନିଅନ୍ତୁ 9437450027 ନମସ୍କାର ଦର୍ଶକ ବନ୍ଧୁ କେମିତି ଲାଗିଲା ଆପଣଙ୍କର ମୋ ପ୍ରୋଗ୍ରାମଟି ଏହାର ମତାମତ ଦିଅନ୍ତୁ ଲାଇକ୍ କରନ୍ତୁ ସେୟାର ବି କରନ୍ତୁ ଆଜ୍ଞା ହଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ରହୁଛି